ଯେତେବେଳେ ଆସିକି ନୂଆ ସରକାର ଦାୟିତ୍ୱ ନେଲେ ଆପଣମାନଙ୍କୁ ସମସ୍ତଙ୍କର ଆଶୀର୍ବାଦରେ ନୂଆ ସରକାର ପ୍ରତିଷ୍ଠା ହେଲା। ଆଉ ନୂଆ ସରକାର ପ୍ରତିଷ୍ଠା ହେବାର ଏ ମାସର ଗତ ଜୁନ୍ ମାସ 12 ତାରିଖ ଥିଲା 7 ମାସ ପୂରଣ ହେବାର ଦିନ। ଠିକ୍ ତା ପରଦିନ କ୍ରାନ୍ତିକାରୀ ପଦକ୍ଷେପ ସରକାର ନେଇଛନ୍ତି। ବିଗତ ଦିନର ସରକାର ଦୀର୍ଘ ଲମ୍ବା ସମୟ ଧରିକି ଏ ରାଜ୍ୟର ନେତୃତ୍ୱ ନେଇଥିଲେ ଏବଂ ଲୋକଙ୍କୁ ମଧ୍ୟ ଶାସନ କରୁଥିଲେ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ଆଉ ତା ପରଦିନ ମକର ସଂକ୍ରାନ୍ତି ଏବଂ ମହାକୁମ୍ଭ ମଧ୍ୟ ଆରମ୍ଭ ହେଲା। ଏ 7 ମାସ ଭିତରେ 7 ମାସ ଭିତରେ ଅନେକାଂଶରେ ଫେଲ୍ ହେଇଥିଲେ। ଆଉ ସେଇଥିପାଇଁ ଗତ ନିର୍ବାଚନ ସମୟରେ ଯେତେବେଳେ ଆମ ଘୋଷଣାପତ୍ର ଅନୁସାରେ ସମସ୍ତ ଲୋକଙ୍କର ସମସ୍ୟାକୁ ବୁଝିବୁ ଏବଂ ତାଙ୍କର ଦାବି ମୁତାବକ ଆମେ ଘୋଷଣାପତ୍ରରେ ତାକୁ ସ୍ଥାନିତ ଦେଉଛୁ ଏବଂ ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବୁ। କଥାରେ ନୁହେଁ, କାମରେ କରିକି ଦେଖେଇବୁ। ଏ କଥା ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ତାଙ୍କର ନିର୍ବାଚନୀ ଘୋଷଣାପତ୍ରରେ ସ୍ଥାନ ଦେଲେ ଯେ ଯଦି ଆମ ସରକାର ଆସିବ ତାହେଲେ ନିଶ୍ଚିତ ଭାବରେ ଆମେ ନୂଆ ସରକାର ଆସିଲେ ଆପଣମାନଙ୍କ ପାଖରେ ନିର୍ବାଚନ କରିବାକୁ ଦେଇଥିଲେ। ସମୟ ବଡ଼ ବର୍ବାଦ ଏବଂ ଯଦି ଆମେ ଲୋକମାନଙ୍କର ଯଦି ସାଧାରଣ କଥା ବୁଝିବା ନାହିଁ, ଲୋକଙ୍କର ଦୁଃଖ ଶୁଣିବା ନାହିଁ, ସେ କଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସମୟ ପରିବର୍ତ୍ତନ ହେଇଛି। ଆପଣମାନେ ସେ ପୁରୁଣା ସରକାରକୁ ଆପଣମାନେ ବଦଳ କରିକି ଆଜି ନୂଆ ସରକାରକୁ ଆଣିଛନ୍ତି ଏବଂ ଗତ 12 ତାରିଖରେ ଏ ସରକାରର 7 ମାସ ପୂରଣ ହେଇଛି। ତାହେଲେ ଲୋକମାନେ ଆଜି ସିନା ଭଲ ଅଛନ୍ତି, କାଲି ମଧ୍ୟ ଲୋକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଏବଂ ସରକାରକୁ ବହୁ ମୁହୂର୍ତ୍ତରେ ହଟେଇ ଦେବେ। ଏ 7 ମାସ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇଛନ୍ତି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଏହି ମଞ୍ଚରେ ମଧ୍ୟ ସୁଭଦ୍ରା ଯୋଜନାରେ ଯାହା ଆମ ଘୋଷଣାପତ୍ରରେ ସ୍ଥାନ ଦିଆଯାଇଥିଲା ଯେ ଚାଷୀମାନଙ୍କୁ ଯେଉଁ ଆପଣଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି 2300 ଟଙ୍କା per କ୍ୱିଣ୍ଟାଲ ଦେବା ପାଇଁ ମହିଳାମାନଙ୍କୁ 5000 କରିକି ପ୍ରଥମ ଦଫାରେ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ତାହା ପ୍ରଦାନ କରାଯାଇଛି ଏବଂ ସେହିଭଳି ଭାବରେ ଆପଣଙ୍କର ଚାଷୀମାନଙ୍କ ପାଇଁ ମଧ୍ୟ ଆମ ସରକାର ଆସିଲେ ତା ଉପରେ ଇନପୁଟ ଆସିଷ୍ଟାଣ୍ଟ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ per କ୍ୱିଣ୍ଟାଲରେ 300 ଟଙ୍କା 3200 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, ଯାହା କାଲି ପ୍ରତ୍ୟେକ ଚାଷୀ ଯେତେବେଳେ ଧାନ ସରକାରଙ୍କ ଯେଉଁ ଲୋକମାନେ ଅନେକ ସମୟରେ ଅନେକ ଆଶା ରଖିଥିଲେ ଏବଂ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ଆମ ସରକାର ଲୋକଙ୍କର ସରକାର ଆପଣମାନଙ୍କ ସରକାର ଗୁରୁତ୍ୱ ଆରୋପ କରିକିରି ଯେଭଳି ଭାବରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଦେଉଛନ୍ତି 3000 ଟଙ୍କା ଲେଖା ସମସ୍ତ ଚାଷୀମାନେ per କ୍ୱିଣ୍ଟାଲରେ ଆର୍ଥିକ ସହାୟତା ପାଉଛନ୍ତି। ଠିକ୍ ସେହିଭଳି ଭାବରେ ଯେଉଁ ଲୋକମାନେ ଅନେକ ସମୟ ଆଉ ଆପଣମାନଙ୍କୁ ମଧ୍ୟ ଯଥା ସମୟରେ ଦେବା ପାଇଁ ଇଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ସମସ୍ତ ମାଆମାନଙ୍କୁ ଅନୁରୋଧ କରିବି ସମସ୍ତେ ଧୀରେ ଧୀରେ ଶାନ୍ତରେ ବସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି
एहिभଳି भिडियो देखिबा पाई आम चैनल को लाइक शेयर सब्सक्राइब करंतु। ब्यूरो रिपोर्ट ओडिया न्यूज।